ଆମ ବାଡ଼ିରେ ଗୋଟେ ପିଜୁଳି ଗଛ ଅଛି। ଆଉ ସେ ପିଜୁଳି ଗଛରେ ଏତେ ପିଜୁଳି ଫଳୁଛି ଯେ ଦେଖିଲେ ଆପଣମାନଙ୍କୁ ଲୋଭ ଲାଗିବ। ଲୋଭ ଲାଗୁଛି ନା ଦେଖିଲେ, କିନ୍ତୁ ଏଥିରୁ ଗୋଟେ ହେଲେ ଖାଇ ହେଉନି କାହିଁକି? ଚାଲନ୍ତୁ ଆମେ ଆଜି ଦେଖିବା, ଏ ବିଷୟରେ ଦେଖିବା। ଏଇଠି ଦେଖନ୍ତୁ କେତେ ପିଜୁଳି ଫଳିଛି, ପାଚିଛି ମଧ୍ୟ। ଆଉ ପିଜୁଳି ବି ଦେହ ପାଇଁ ବହୁତ ଉପକାରୀ, ସେ ଗୋଟେ ବହୁତ ବଢ଼ିଆ ଫଳ। ଏ ଭିଟାମିନ୍ ସିରେ ଭରପୁର ଆଉ ଡାଇବେଟିସ୍ ଫ୍ରେଣ୍ଡଲି ମଧ୍ୟ। ଆଉ ଦେଖନ୍ତୁ ଏଠି କେତେ ପାଚିଛି, ଆମକୁ ବି ଦେଖିଲେ ବହୁତ ଲୋଭ ଲାଗୁଛି, କିନ୍ତୁ କ'ଣ କରିବା, ଲୋଭ ଲାଗିଲେ କ'ଣ ହେବ, ଏ ତ ଖାଇ ହେଉନି। ଏଇ ଗୋଟେ ପିଜୁଳି ତୋଳିକି ନେବା, କାହିଁ ଖାଇ ହେଉନି ଆମେ ଦେଖିବା। ଆଉ ଗୋଟେ ପିଜୁଳି ମଧ୍ୟ ତୋଳିବା। ଏଇ ଦେଖନ୍ତୁ ଗୋଟେ ଭଲ ପିଜୁଳି ବାଛିକି ତୋଳିବା। ଏଇଠି ଦେଖନ୍ତୁ ଯେଉଁଟା ଭଲ ପାଚିଥିବ, ବହୁତ ସୁନ୍ଦରିଆ ଦେଖାଉଥିବ, ତାକୁ ଆମେ ତୋଳିବା। ଦେଖନ୍ତୁ, ନାଇଁ ଏଇଟା ନୁହେଁ, ଏଇ ପିଜୁଳିଟି ଆମେ, ଏଇ ଦେଖନ୍ତୁ ଏଇ ପିଜୁଳିଟି ଆମେ ତୋଳିବା। ବଢ଼ିଆ ହେଇଛି ଏ ପିଜୁଳିଟି, ତୋଳିକି ନେବା। ଏଇ ଦେଖନ୍ତୁ ନେଉଛି, ନେଇକି ଆମେ ଦେଖିବା ଏ ପିଜୁଳିର କ'ଣ ଅସୁବିଧା ଅଛି ଯାହାଫଳରେ ଏକୁ ଖାଇ ହେଉନି। ଚାଲନ୍ତୁ, ଏଇ ପିଜୁଳିଟି ମୁଁ ଏବେ କାଟୁଛି, ଦେଖିବା। ଏଇ ଦେଖନ୍ତୁ କାଟିଲା ପରେ ଇଏ ଅବସ୍ଥା କ'ଣ, ଏଇ ଦେଖନ୍ତୁ ପୋକ। ପିଜୁଳିରେ ତ ପୋକରେ ଭରପୁର, ଆଉ ଖାଇବା କ'ଣ? ଚାଲନ୍ତୁ ଏକୁ ଫୋପାଡ଼ି ଦେବା, ଆଉ କ'ଣ କରିବା ନା ହେଲା। ଦେଖନ୍ତୁ